ଆଉ ତିନ କେଇଟା ପରେ ଧରାବତରଣ କରିବେ ଜଗତ ଜନନୀ ମା ଦୁର୍ଗା। ନବରାତ୍ରକୁ ନେଇ ଚଳଚଞ୍ଚଳ ଶକ୍ତିପୀଠ, ଦଶହରାକୁ ନେଇ ଚାରିଆଡ଼େ ଉତ୍ସବର ମାହୋଲ। ଅନ୍ୟପଟେ ପୂଜା ମଣ୍ଡପ ଗୁଡ଼ିକରେ ମାଙ୍କ ମୂର୍ତ୍ତିରେ ଶେଷ ସ୍ପର୍ଶ ଦେଉଛନ୍ତି କାରିଗର। ରାଜଧାନୀର ବିଭିନ୍ନ ସ୍ଥାନରେ ଦୁର୍ଗାପୂଜା ଅନୁଷ୍ଠିତ ହେଉଥିବା ବେଳେ ଗଡ଼ ନହରକଣ୍ଟା ଦୁର୍ଗାପୂଜା କମିଟି ସହରର କୋଳାହଳରୁ ଟିକିଏ ଦୂରରେ ଏଗାର ବର୍ଷ ହେବ ଦୁର୍ଗାପୂଜା କରିଆସୁଛନ୍ତି। ଚଳିତ ବର୍ଷ ବେଙ୍ଗାଲୁରୁର ପ୍ରସିଦ୍ଧ ତୋରଣ ସାଙ୍ଗକୁ ଦଶ ଫୁଟର ମୂର୍ତ୍ତି ତିଆରି କରିଛି ଏହି ପୂଜା କମିଟି। ପ୍ରସ୍ତୁତି ଆମର ଭଲ ଅଛି, ପିଲାମାନଙ୍କର ସବୁ ସହଯୋଗ ଅଛି, ଗ୍ରାମବାସୀଙ୍କ ସହଯୋଗ ଅଛି, ଆଉ ସେଥିପାଇଁ ଆମେ ବହୁତ ଆଗରେ ଅଛୁ। ଆଉ ରାବଣ ପୋଡ଼ି ଅଛି, ଆର ବର୍ଷ ବି ଥିଲା, ଏ ବର୍ଷ ବି ଅଛି, ତା'ର ବେଶୀ କିଛି ଅଧିକା ହେବା ପାଇଁ ଆମେ ବାଣ ଫୁଟା ହେବ, ଇଏ ହେବ, ବହୁତ ଆଗକୁ ଅଛି ଆଉ। ମୁଖ୍ୟ ଆକର୍ଷଣ ପ୍ରଥମ ତ ଆମେ ତାଙ୍କୁ ଏଥର ଭେଟି ଦେଉଛୁ ବାଙ୍ଗାଲୁରର ମେରୁମଠ। ବେସିକାଲି ଲୋକ ଅଧିକା ହେଇଯାଉଛନ୍ତି, ପ୍ରତି ବର୍ଷ ଅଧିକା ହେଉଛନ୍ତି, ମିନିମମ 20,000-30,000 ଲୋକ ଏଠି ଖାସ୍ କରି ରହୁଛନ୍ତି। ଯେହେତୁ ଏ ଅଞ୍ଚଳଟି ଆମର ରାବଣପୋଡ଼ିର ମୁଖ୍ୟ ଆକର୍ଷଣ ସାଜୁଛି, ତେଣୁକରି ଏଠି 20,000-30,000 ଲୋକ ହେଉଛନ୍ତି, ତେଣୁ ତାଙ୍କର ପ୍ରୋଟେକ୍ସନ୍ ପାଇଁ ସବୁ ପ୍ରକାର ଅନୁଷ୍ଠାନ ବ୍ୟବସ୍ଥା କରିଛି। ଏଠାରେ ହଜାର ହଜାର ଭକ୍ତଙ୍କ ସମାଗମ ହେଉଥିବାରୁ ସୁରକ୍ଷା ବ୍ୟବସ୍ଥା ଉପରେ ସ୍ୱତନ୍ତ୍ର ଧ୍ୟାନ ଦିଆଯାଇଥାଏ। ଏହା ସହିତ ଜରୁରୀ ପରିସ୍ଥିତି ପାଇଁ ଆମ୍ବୁଲାନ୍ସ, ଫାୟାର ଟିମ୍ ମଧ୍ୟ ମୁତୟନ ରହିବେ। ମେଢ଼ଠୁ ଆରମ୍ଭ କରି ରାବଣପୁରଠୁ ଆରମ୍ଭ କରି ଆକାଶବାସୀଠୁ ଆରମ୍ଭ କରି ସବୁ ପ୍ରକାରର ସୁବ୍ୟବସ୍ଥାରେ ଚାଲିଛି। ଗ୍ରାମବାସୀମାନଙ୍କର ସହଯୋଗ ତଥା ଆମ ଯେଉଁ ପିଲାମାନଙ୍କର ଯେଉଁ ସହଯୋଗ ପ୍ଲସ୍ ଅକ୍ଳାନ୍ତ ପରିଶ୍ରମ ଦ୍ୱାରା ଏଇ ଅନୁଷ୍ଠାନଟି ଉତ୍ତରୋତ୍ତର ଉନ୍ନତି ହେଉଛି। ମାଆଙ୍କର ଯେଉଁ ପୂଜା ହେବ, ଜନସମୁଦ୍ର ଲୋକ ରହିବେ, ଆମ ରାସ୍ତାଘାଟ ସବୁ ପ୍ରକାର ସୁବିଧା କରାଯାଇଛି। ଆମର 80 ଫୁଟ ଉଚ୍ଚତାର ଆପଣଙ୍କର ଗେଟ୍ଟା କରାଯାଇଛି, ଚଉଡ଼ା ଆପଣ 85 ଫୁଟର ଚଉଡ଼ାର ଆମର ଗେଟ୍ର ଚଉଡ଼ା ରହିଛି। ଆଉ ଆମର ଆକାଶବାଜି ରହିଛି, ରାବଣର ଯେଉଁ ହାଇଟ୍ଟା ରହିଛି ପାଖାପାଖି 70 ଫୁଟର ରାବଣ ରହିଛି। ଆଉ ଆପଣଙ୍କର ଏଠି ଅନ୍ନପ୍ରସାଦର ବ୍ୟବସ୍ଥା ବି କରାଯାଇଛି। ଚିକିତ୍ସା ଯେଉଁ ମନେକର ଆପଣଙ୍କର ଏଠି କୌଣସି ଦୁର୍ଘଟଣା ଘଟିଲା କ'ଣ ହେଲା, ସେଥିପାଇଁ ବି ଆମର ଫାୟାର ଷ୍ଟେସନ ବୁଲା ରହିବେ, ଆମର ମେଡ଼ିକାଲ ଟିମ୍ ଅଛନ୍ତି, ସବୁ ପ୍ରକାର ସୁବିଧା କରାଯାଇଛି। ଦଶହରା ପାଇଁ ଭୁବନେଶ୍ୱର ଏବେ ବ୍ୟସ୍ତ, ସବୁଠି ଉତ୍ସବର ଉତ୍ସାହ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ପ୍ରମୋଦ ମହାପାତ୍ରଙ୍କ ସହ ଅଭିନୟ ଆଦିତ୍ୟ ନାୟକଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।